ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ହଠାତ୍ ଝିଲି ସିରିଏଲ୍ ସେଟ୍। ଆଉ ବର୍ତ୍ତମାନ ଆମ ସହିତ ଯିଏ ଅଛନ୍ତି ଆପଣ ଟିକେ କହିବାକୁ ପଡ଼ିବନି ଆଉ ପୁରା ଟିଙ୍ଗା ବାବୁ ଚେହେରା ଆଉ ଟିଙ୍ଗା ବାବୁ ଯାହାକି ବାପା ଫୋନ୍ଙ୍କର ସବୁବେଳେ କଳିଥାଏ କିନ୍ତୁ ଏଠି ରିଏଲ୍ ନାହିଁ ରିଏଲ୍ ନାହିଁ ରିଏଲ୍ରେ କଳି ଅଛି ରିଏଲ୍ରେ ବହୁତ ଭଲ ରିଏଲ୍ରେ ବହୁତ ଭଲ ଆଉ ବହୁତ ଭଲ ଲାଗିଲା ଦେଖିବାକୁ ଆଉ ଥ୍ୟାଙ୍କ ୟୁ ଆମେ ଅପେକ୍ଷା କରୁଥିଲୁ ଭାଉଜଙ୍କୁ ନେଇକି ନେକ୍ସଟ ଟାଇମ୍ ଆସ ଆମ ସେଟ୍ରେ ଆଉ ମତେ ସର୍ଟ ପେଣ୍ଟ ଡାକିଲେଣି ମାସ ଓକେ ଜଲ୍ଦି ଯା ଜଲ୍ଦି ଯା ତୁରନ୍ତ ତ ଫାଇନାଲ ସୁଟିଂ ଚାଲିଛି ଆଉ ବ୍ୟସ୍ତ ଭିତରେ ବି ଆସିଥିଲି ଯାଉ ଦେଖା ହେଲା ଆଉ ବହୁତ ଖୁସି ଲାଗୁଛି ମୋତେ ବି ବହୁତ ଖୁସି ଲାଗୁଛି ଆଉ ପ୍ଲସ୍ ଗୋଟେ ଡ୍ରାଇଭ୍ ଦେବ ତମ ନୂଆ କାର୍ରେ ଭାଇଙ୍କ କାର୍ ଟିକେ ଦେଖେଇ ଦିଅ ବ୍ଲାକ୍ ଖୁସି ଲାଗିବ ଆପଣ ଚଲେଇଲେ ଆଇ ଏମ୍ ମ୍ୟାଡ୍ ଫର୍ କାର୍ସ ୟେସ୍ ୟେସ୍ ଅଫ୍ କୋର୍ସ ଅଲଗା ପ୍ରକାର ବି ହେଇଛି ମତେ ଲାଗୁଛି ଏଇଟା ଗୋଟେ ବଢିଆ ଆସିବ ଆସ ଇଏ ହେଲେ ଆମ ରୂପା ପିଣ୍ଟୁ ଆଜି ସବୁ ଖଟି ଜୋରଦାର ଜମିଛି ଆଉ ତମେ କଣ ଟ୍ରାଏ କରିବ ତମ ସାଇଡ୍ରେ ବସିବା ଗୋଟେ ବହୁତ ବଡ ଭାଗ୍ୟର କଥା ଆମେ ତିନି ଭାଇ ପଛରେ ବସି ଅଛୁ ୱାଓ ଆଜି ଆମେ ପହଞ୍ଚିଛୁ ଆସିକି ରୂପା ପିଣ୍ଟୁଙ୍କ କାର୍ରେ ଏଠି ରୂପା ନାହାନ୍ତି ପିଣ୍ଟୁ ଅଛନ୍ତି ରୂପା ଅଛନ୍ତି ଘରେ ଖରାପ ଭାବିବନି ଆମେ ବସିଯାଇଛୁ ବିନା ପରମିସନରେ ତମର କ'ଣ କହନ୍ତି ତମର ତ ଗୋଟେ ଗେହ୍ଲା ସ୍ୱାମୀ ସେ ଗେହ୍ଲା ସ୍ୱାମୀଙ୍କ ପରମିସନ ନେଇକି ଆମେ ବସିଛୁ ତମେ ଜମା ଖରାପ ଭାବିବନି ଘରେ ବସିକି ସବୁବେଳେ ଦେଖୁଥିବ ଝିଲି ସିରିଏଲ ଆମେ ତମର ବ୍ଲଗ୍ସ ଦେଖୁଛୁ ଅମର ଚଳିବ ଦି ଆଉ ସିଟ୍ ଆଗେଇ ଦବ ରେଡି ରାଜୀବ ଭାଇ ହଁ ଭାଇ କୁହ ତମେ ଟିକେ ଚଲେଇବ କି ମୁଁ ଚଲେଇବି ମୋ ଗାଡି ଆଗରେ ଠିଆ ହେଇଛି ମୁଁ ଗୋଟେ ଜାହାଜରେ ବସିଛି ମୋ ଗାଡି ବା ଆଗରେ ଠିଆ ହେଇଛି ଏଇଟା ଗୋଟେ ଗାଡି ନୁହଁ ଏଇଟା ଜାହାଜ ଜାହାଜ ଦି ମୋର ଯୋଉ ଛୋଟିଆ ଯୋଉ ଡଙ୍ଗାଟା ଅଛି ଦେଖୁଛନ୍ତି ମୋ ଛୋଟିଆ ଡଙ୍ଗାଟା ଅଛି ଦେଖୁଛନ୍ତି ସେଟା ବି ଭାରି କ୍ୟୁଟ୍ ଅଛି ବାସ୍ ମୋ ଡଙ୍ଗା ଆଗରେ ଅଛି ଜାହାଜ ତମେ ଚଲାଅ ଆଉ ଇଏ କୁଆଡେ ହେଲେ ମଣ୍ଟୁ ଭାଇ ମଣ୍ଟୁ ଭାଇ ଆମେ ଯାଉଛୁ ଫେରିଲେ ତୁମର ଆମର ଆମେ କେତେ ସୋରୁମ୍ ଗଲେ କୋଉ ଗାଡି ଡିସାଇଡ୍ କରିପାରିଲେନି ଫାଇନାଲି ଆମେ ଏଇଟା ଆଣିବା ତାହେଲେ ନା କଣ ଆରେ ସିଦ୍ଧାର୍ଥ ଝିଲିକୁ ନେଇକି ଗୋଟେ ଲଙ୍ଗ ଡ୍ରାଇଭରେ ଯାଅ ଏଥିରେ ଭାଙ୍ଗି ଭୁଙ୍ଗି ଦବ ଝିଲି ମ୍ୟାଡମ୍ ନେଇକି ଆସିଥିଲେ ହେଇଥାନ୍ତ ଝିଲି ଆଜି ନାହିଁ ଆଜି ଆଜି ଅନଫର୍ଚୁନେଟଲି ସେ ନାହିଁ ଝିଲି ଜାଗାରେ ରାଜୀବ ରିପ୍ରେଜେଣ୍ଟେଟିଭ ରହିଛି ସେଠି ଯା ବହୁତ ବ୍ୟସ୍ତ ସିଡ୍ୟୁଲ ଭିତରେ ଆସିକି ଆମକୁ ସମୟ ଦେଲେ ସେଟା ବଡ କଥା ନା ଭାଇ ବାଲେଶ୍ୱର ଫାଲେଶ୍ୱର ପଳେଇବ ସୁଟିଂ ଫୁଟିଂ ବନ୍ଦ କରିକି ନା କଣ ହଁ ଯାହା କରୁଛ କର ବାଲେଶ୍ୱର ଯାଅ ନାହିଁ କାରଣ ସୁଟିଂ ଚାଲିଛି ଟେଲିକାଷ୍ଟ ହବ ପ୍ରୋବ୍ଲେମ ହବ ନହେଲେ କୋଉଠି ଏବେ ହିଁ ବ୍ୟାକ୍ କରିବ ଘରେ ସମସ୍ତଙ୍କୁ ଘରେ ଯେତିକି ଜଣ ଗୁରୁଜଣ ଅଛନ୍ତି ସମସ୍ତଙ୍କୁ ନମସ୍କାର ବ୍ଲଗ୍ ମାଧ୍ୟମରେ ଏଇଠୁ ମୁଁ କହିଦେଇଛି ଆପଣ ମୋତେ ନମସ୍କାର ଗ୍ରହଣ କରିବେ ଆଉ ଢେର ସାରା ଭଲ ପାଇବା ଆଶୀର୍ବାଦ ରୂପା ପିଣ୍ଟୁକୁ ଏମିତି ବଢି ଚାଲ ଆଗକୁ ମାଡ଼ି ଚାଲ ଆମେ ଆଜି ତମ ଗାଡ଼ିରେ ବସିକି ବୁଲୁଛୁ ଖରାପ ହେଇଗଲେ ସୁଟିଂ ବନ୍ଦ କରିଦେଇ ହଠାତ୍ କଣ ମନକୁ ଜୁଟିଲା ଅମର ବାହାରିଲେ ବାଲେଶ୍ୱର ବୁଲି ଆପଣମାନଙ୍କର ପ୍ରିୟ ମେଘ ଧାରାବାହିକ ଝିଲିର ଅମର ବାହାରିଲେ ଆଉ ପୁଣି କାହା ସହିତ ଢେର ସାରା ଭଲ ପାଇବା ମିଳିବ ନୂଆ ଘର ପ୍ରତିଷ୍ଠା ହେଇଛି ଖାଇବାକୁ ଯାହା ଖାଇବୁ ତାର ଖାଲି ଚିକେନ ଲେଗ୍ ପିସ୍ ଗୋଟା ଗୋଟା ପଡିଆ ସେ ଘୋଷାଡ଼ିବ ଖାଇଛି ନୂଆ କିଚେନରେ ପରଶି ଦେବେ ରୂପା ବାସ୍ ଧନ ଆମେ ସନ୍ଧ୍ୟା ସକାଳ ପାଞ୍ଚଟା ସୁଦ୍ଧା ପହଞ୍ଚିଯାଇଛି ହେଭି ଡ୍ରାଇଭର ଭାଇ ତୁ ବ୍ରସ୍ କରିବୁ ଆମେ ଯାଇ ପହଞ୍ଚିଲା ବେଳକୁ ଦେଖିବୁ ବାଲ୍ଟି ଫାଲ୍ଟି ରେଡି ହେଇଥିବ ବଡ ଗାଁରେ ସେଥିପାଇଁ ଗାଁର ମାଟି ପାଣି ପବନର ବାସ୍ନା ଓହୋ ଯେତେ ତୁ ସହରରେ ଚାକଚକ୍ୟ ଭରା ସମାଜରେ ରହିଲେ କଣ ହବ କିଛି ନାହିଁ
ଗାଁର ସେ ମାଟି ପାଣି ପବନ ନା ମୁଁ କିଛି ଭୁଲ କହିବି ପରମ୍ପରାକୁ ମର୍ଯ୍ୟାଦା ଦେଇ ବଞ୍ଚେଇ ରଖିଥିବା ସେଇ ଦୁଇ ଜଣ କଳାକାର ରୂପା ଆଉ ପିଣ୍ଟୁ ଖୁସି ଏକ୍ସପ୍ରେସ ମୁଁ ଖାଲି ଏମିତିଆ ମଝିରେ ମଝିରେ କହିଦେଉଥାଏ ଗୋଟେ ଦିନ ପୁରା ନେବି ସୁଟିଂ ଚାଲିଛି ଆଉ ବହୁତ କମ ସମୟ ଭିତରେ ଆମେ ବାଲେଶ୍ୱର ଆସି ପୁଣି କଟକରେ ପହଞ୍ଚିଗଲୁ ବାଲେଶ୍ୱର ଗଲୁ ବାଲେଶ୍ୱରରୁ ପାଠ ଦେଲି ଫେର ଅପେକ୍ଷାରେ ରହିଲି ପୁଣି କେବେ କୋଉଦିନ ମନ୍ତସ୍ଥ କରିବେ ରୂପାକୁଣ୍ଡ ନୂଆ ନାଟକ 26 ଆସି ପହଞ୍ଚିବେ ଆମ ପାଖରେ କିନ୍ତୁ ତମେ ଗୋଟେ କାମ କରିବ ଆଙ୍କୁ ଟିକେ ସାଲାଇନ୍ ଫାଲାଇନ୍ ଦିଅ ଲାଇଫ୍ ଟାଇମ୍ କେତେବେଳେ ତମେ ଡୋର୍ ଖୋଲି ଚଲଉଥିବ ତମେ ଯାଇ ବାଲେଶ୍ୱର ପହଞ୍ଚିଲି ଗିଏ ଅଧା ଆଇଲାଲ ତ ସାଙ୍ଗ ହେଇ ଯାଇଥିଲୁ ତାକୁ କିନ୍ତୁ ମଝିରେ ବସିବ ଜମା କଣ ବସିବ ଯଦି ସାଇଡ଼ରେ ବସିବ କେତେବେଳେ ଡୋର୍ ଖୋଲିବାକୁ ଇଚ୍ଛା ହେଲା ଖୋଲି ଦେଇଛି ଯଦି ହଠାତ୍ ପବନ ବଡ଼ ମାଡ଼ ହେଇକି ପଡ଼ିଲା ଇଏ ଦେଖିଲ ଏଠି ତମେ ବାଲେଶ୍ୱର ଏଠି ଇଏ ଗଲା ହେଲା ଘଟଣା ହଁ ଭାଇଙ୍କ ପାଖରେ ରହି ରହି ସବୁ ଜିନିଷ ଶିଖିଯାଅ ଆରାମସେ ବଢିଚାଲ ମାଡ଼ିଚାଲ ନା କଣ ଆଜି ପାଇଁ ଏତିକି ଥାଉ ନମସ୍କାର ଜୟ ଜଗନ୍ନାଥ ଦେଖା ହବ ପୁଣି ଥରେ ନେକ୍ସଟ ବ୍ଲଗରେ ସମସ୍ତ ସହିତ ଦେଖା ହବ ରୂପା ପିଣ୍ଟୁକୁ ଆମେ ଅପେକ୍ଷା କଲୁ ସ୍ୱାଗତ ଜଣାଇବା ପାଇଁ ଆମ ସେଟ୍କୁ ସେତ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଝୁଲି ସିରିଏଲ୍ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ ରୂପା ଏବଂ ପିଣ୍ଟୁକୁ ଯେମିତି ଭଲ ପାଇବା ସବୁବେଳେ ଦେଇ ଆସୁଛନ୍ତି ସେମିତି ମାଡ଼ି ଚାଲନ୍ତୁ ବଢି ଚାଲନ୍ତୁ ଆଉ ଗୋଟିଏ କଥା କହିବି ଶେଷରେ ଆପଣମାନେ ତ ଢେର ସାରା ଭଲ ପାଇବା ଦେଉଛନ୍ତି କିନ୍ତୁ ଯେଉଁମାନେ ଦେଖୁଛନ୍ତି ଆଜି ଫାର୍ଷ୍ଟ ଟାଇମ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ବଟନ୍କୁ ଦବାଇ ଦିଅନ୍ତୁ ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ ଥ୍ୟାଙ୍କ ୟୁ ତ ଫ୍ରେଣ୍ଡସ୍ ଫାଇନାଲି ଆପଣମାନେ ଭାବୁଥିବେ ଯେ ଆମେ ଅମର ଭାଇଙ୍କୁ କେଉଁଠୁ ପାଇଲୁ ତ ପ୍ରକୃତରେ ଆମେ ଯାଇଥିଲୁ ଝିଲ୍ଲି ସିରିଏଲ୍ର ସୁଟିଂ ସେଟ୍ ଆଉ ତାଙ୍କ ସହିତ ଦେଖା ହେଲା ଆଉ ବହୁତ ସୁନ୍ଦର ଲାଗିଲା ତାଙ୍କ ସହିତ ମିଶିକି ଆଉ ସୁନ୍ଦର ମଣିଷ ସେ ମଧ୍ୟ ଆଉ ଆମର ସୁମନ୍ତ ଭାଇ ମଧ୍ୟ ଆମ କେତେ ସାରା କମେଡ଼ି କଲେ ଆପଣମାନେ ତ ଦେଖିଲେ ଆଉ ସିଏ ବି ମଧ୍ୟ ବହୁତ ସୁନ୍ଦର ତ ଓକେ ତ କେମିତି ଆମେ ତାଙ୍କ ସହିତ ଭେଟ ହେଲା ଆଉ କେଉଁଠି ଯାଇଥିଲୁ ତ ତାହା ତ ଆମେ ଦେଖିବା ତ ଚାଲନ୍ତୁ ନା ଭିଡ଼ିଓରେ ଟିକେ ପଛକୁ ଫେରିଯିବ ଆଉ ଷ୍ଟାର୍ଟ କରିବା ଆଜି ହଉ ଠିକ ଅଛି ଆଜି ଆମେ ଯୋଉ ସୁଟିଂ ଯିବୁ ତମେ ଆମ ସାଙ୍ଗରେ ଯିବ ନା କାହିଁକି କଣ ପାଇଁ ତମେ ଯିବ ଆମ ସାଙ୍ଗରେ ଦିଦି ପାଖରେ ରହିବ ଆମ ସାଙ୍ଗରେ ଯିବନି ନା ନା ଚାଲ ଚାଲ ତ ଫାଇନାଲି ଖୁସି ମୁଁ ଦେଖ ତୁମେ ଯିବେନି ସୁଟିଂ ରେ କାରଣ ତମ ଥଣ୍ଡା ହଉଛି ଶୀତ ଲାଗୁଛି ତ ବର୍ତ୍ତମାନ ଭାଇ ଗୋଟେ ଡୁପ୍ଲିକେଟ୍ ସାପ ଆଣିଛନ୍ତି ବର୍ତ୍ତମାନ ସମସ୍ତଙ୍କୁ ଡର ହଉଛନ୍ତି ଚାଲୁନ ଦେଖିବା ସେପଟେ ଭାଇ ଟିପୁ ଖାଇଦେଲା ଭାଇ ଟିପୁ ଖାଇଦେଲା ଟିପୁ ଖାଇଦେଲା ବାପୁ ଆପଣ
ମୁଣ୍ଡ ପୁରା ମୁଣ୍ଡ କଥା ଶୋଇଦିଅ ଖୁସିମା କଣ ହୁଏ ନା ତାର କେୟାର କେହି ନେଇପାରନ୍ତିନି ଟିକେ ବହୁତ ପ୍ରୋବ୍ଲେମ ହୁଏ ସୁଟିଂରେ ତ ସେଥିପାଇଁ ଆମେ ଖୁସିମାଙ୍କୁ ନଉନାହୁଁ ଆଉ ଖୁବ୍ ଶୀଘ୍ର ଫେରି ଆସିବୁ ଆଶା ଅଛି ସେଥିପାଇଁ ଖୁସିମାଙ୍କୁ ମାନେ ଖୁସିମା ଯେବେ ବି ଆମ ସହିତ ଯାଇଛି ସୁଟିଂରେ ତା ଦେହ ଖରାପ ହେଇଛି ହିଁ ହେଇଛି ଆସିଲା ପରେ କାହିଁକି ନା ସେ ଆମେ ଧର ଶୋଇଲେ ବି ସେ ଶୋଇବନି ଯଦି ରାତି ସାରା ସୁଟିଂ ହେଉଥିବ ସେ ଚାହିଁବ ହିଁ ଚାହିଁବ ତ ଆପଣମାନେ ତ ଦେଖିଛନ୍ତି ତ ଓକେ ସେଥିପାଇଁ ଏ ସୁଟିଂରେ ତାକୁ ନଉନାହୁଁ ତ ଫ୍ରେଣ୍ଡସ୍ ଫାଇନାଲି ବର୍ତ୍ତମାନ ବାହାରି ସାରିଛୁ ଆମେ ବୋଉ ବର୍ତ୍ତମାନ ଆଜି ଯିବେ ପ୍ରଥମ ଥର ପାଇଁ ଆମ ଗାଡ଼ିରେ ତ ବୋଉ କ'ଣ କହିବେ ତ ବୋଉ ବେଶୀରୁ ବେଶୀ ଗାଡ଼ିର ଗୋଟେରୁ ଦୁଇ କିଲୋମିଟର ଯାଇପାରିବ ପେଲି ଠେଲି ତାପରେ ବି ଯଦି ସାରିଛ ସୁଟିଂ ଯିବା ବାଟରେ ବୋଉଙ୍କର ଯେଉଁ ଗ୍ରୁପ୍ ପଞ୍ଚାୟତରେ ମିଟିଂ ଅଛି ତ ସିଏ ସେଇ ବାଟ ଦେଇଯିବ ତ ତାଙ୍କୁ ମୁଁ ବର୍ତ୍ତମାନ ସେଇଠି ଛାଡ଼ ଦେଇଯିବି ତ ଏଇଠୁ ବର୍ତ୍ତମାନ ଦୁଇ କିଲୋମିଟର ତ ବୋଉ ବହୁ କଷ୍ଟରେ ହିଁ ଯିବେ ବୋଉଙ୍କୁ ଛାଡିବି ଗ୍ରୁପ ରେ ଆଉ ବର୍ତ୍ତମାନ ଆମେ ବି ଆଉ ଗୋଟେ ଜାଗା ଦେଇକି ସେପଟେ ଯିବୁ ତ ଫାଇନାଲି ରୂପାଙ୍କର ଘରେ ଯୋଉ ଆପଣ ମାନେ ଦେଖିଥିଲେ ବନ୍ଧ ପଡିଥିଲା ଆଜି ତାଙ୍କର ଗ୍ରେଟ୍ ବିମ୍ ପଡୁଛି ତ ସେଇପଟେ ହେଇକି ଆମେ ପଳେଇବୁ ସୁଟିଂ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ବୋଉଙ୍କର ନୂଆ ଜୀବନ ମତେ ପାଇଲି ତ ଫାଇନାଲି ବୋଉ ବର୍ତ୍ତମାନ ଓହ୍ଲେଇ ଗଲେ ଆଉ ରୂପା ବର୍ତ୍ତମାନ ସିଫ୍ଟ ହେଇଯାଇଛନ୍ତି ଆଗକୁ ତ କାହିଁକି ନା ସେ ତାଙ୍କ ଘରକୁ ବର୍ତ୍ତମାନ ଯିବେ ତାଙ୍କ ଘରେ କେତେ କାମ ହେଇଛି ଦେଖିକି ସେ ଯିବେ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଭାଉଜଙ୍କ ଘରେ ଭାଇ ଆଳୁ କଷା ଚିକେନ
ଆସିବା ବୋଲି ସେ ଭାଉଜ तो फ्रेंड्स फाइनली आपण मन तो देखिले वर्तमान रूपांग घर को जाइलुँ घर काम चली वर्तमान आम बाहर की पलि आसलु कहीं एपटे बर्तमान आहरी कम बहुत सारा रही सुटिंग बर्तमान आम बाहर बर्तमान जा कटक पहुँचू मिनिमम दुई तीन घंटा लगे बर्तमान आपर मर्निंग सुटिंग तो बर्तमान जाए पहुँचला पर आप देखिए धनक पड़ी तो ओके चलते जावा कटक तो फ्रेंड्स फाइनली बर्तमान आम घंटे पाखापाखी होगा गाड़ी में अच्छा देखते बर्तमान सूर्य अस्त होगा लगे आते सुंदर लगुच बर्तमान सूर्य बुड़ाक लगे सूर्यर जो किरण बर्तमान संध्या समय वाओ सो ब्यूटीफुल बहुत सुंदर तो ओके आ कि समय भितर आम कटक पहुँचबू ता भर मोर कस्ट्यूम चेंज हो सारी कहीं बात आसुआसु हेयर कट कली आरू करू एम हेयर कट कली सार्ट टाइम मोर नष्ट लास्ट पे सार्ट चेंज करके आस तो ओके शुभ मोर मना सुचु संजपती दौ दौ कह एते कहीं भल पाऊ फाइनाल बर्तमान आम आस पहुँचीगल गाड़ी रखीदल बर्तमान दीदी रूम को चलो देखते आम जो नुआ लोक प्रयास तो ना प्रयास ना रे आसी आस कह टोटाल मो सार बुले भाई भाई बुले ना ये मो सार मालिश दरकार फ्रेंड्स नमस्कार तो फाइनाली बर्तमान आम सका सकाल बाहर सारी सुटिंग मन देखु बर्तमान भावुच पलू घर को आम कि कहे आम फेरबू मानते सुटिंग रू फेरबु धन कौन कह जीवन आम सागर आम पलू आसबुन केवल भंगार जहा हम से कैमरा लाइट फाइट उड़ी खाली मैं माइक मान को तो मामू मन जो बड़ा टाइम बड़ा कलर छाड़ी
ସେଟା ସୁନା କଲର୍ଟା ବେଶୀ ଦିନ କଣ କହିଲେ ଶୁଣିଲ ନାଇଁ ଏଟା ଲାଇଟ୍ ଜଳୁଛି ମଝିରେ ଯାଉଛି ନା ସୁନା ଗୁଡାକ ଯୋଉ ସାଇଡ୍ ରେ ଯୋଉ କଲର୍ ଛାଡ଼ିଛି ସେଟା ସବୁ ଡାଇମଣ୍ଡ ଗୁଡାକ ନାଗିଛି ଧନ ତମେ କଣ କହୁଛ ନା ତମେ ଯିବନି ଆସ ରୂପା ଚାଲ ତ ଫ୍ରେଣ୍ଡସ୍ ଫାଇନାଲି ବର୍ତ୍ତମାନ ଆମେ ରୂପାଙ୍କୁ ରୁମ୍ରେ ଛାଡ଼ିଲେ ଧନ କେଉଁ ଦୋସ୍ତମି ହଉଛି ଦେଖୁଛନ୍ତି ଆଉ ଦିଦିଙ୍କ ରୁମ୍ରେ ତ ବର୍ତ୍ତମାନ ମାନେ ଜାଗା ବହୁତ କମ୍ ଆଉ ସେଥିପାଇଁ ବର୍ତ୍ତମାନ ସଞ୍ଜୟ ଭାଇ ହାପି ଭାଇ ଅନିଲ ଭାଇ ବର୍ତ୍ତମାନ ଆମେ ଯାଉଛି ଏଠି ପାଖରେ ରୁମ୍ ନେବୁ ଆଉ ରୁମ୍ ନେଲା ପରେ ଆମେ ସମସ୍ତେ ସେଠି ରହିଯିବୁ ନହେଲେ ଦେଖିବା କ'ଣ ହେଉଛି ତ ତା ପୂର୍ବରୁ ଚାଲନ୍ତୁ ଟିକେ ବୁଲି ଆସିବା ମାର୍କେଟ ଆଉ ବର୍ତ୍ତମାନ ଆମେ ଯିବା ସବୁ ସୁଟିଂ ସେଟ୍ ତ ଫ୍ରେଣ୍ଡସ୍ ଫାଇନାଲି ବର୍ତ୍ତମାନ ଆମେ ଆସି ବୁଲାବୁଲି କରୁ କରୁ ଆମେ ଆସି ପହଞ୍ଚିଗଲୁ ଝିଲ୍ଲୀ ସିରିଏଲ୍ରେ ସୁଟିଂ ସେଟ୍ ଆଉ ସେଠି ହେଲା ବହୁତ ସାରା ମଜାମସ୍ତି ଆପଣମାନେ ତ ଦେଖିଥିଲେ ପ୍ରଥମରୁ ତ ଓକେ ତ ଚାଲନ୍ତୁ ଡେରି କରିବାନି ଏବେ ଯିବା ରୁମ୍ ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ ତ ଏଥିସମୟ ପାଇଁ ବିଦାୟ ନେଉଛୁ ରହୁଛୁ ଲଭ୍ ୟୁ ଅଲ୍ ଜୟ ଜଗନ୍ନାଥ